আমাদের গাছলো রে। অতি ভক্তি চোর লক্ষণ। আর দশ দিন পরে পড়ে শাশুড় হাড়তে দেখে ভক্তির মুন্ডিয়া মারছি। গাঁ কুড়ি প্রবল হয়েছে, কিছু দেখা যাওনি। ଆମ କାଳୁ ମୁହଁରେ ପୁରା ପ୍ରବଳ ତା ମୁହଁରେ ବି ପୁରା ଓଦା ହେଇଯାଇଛି। ତମ ମୁହଁ ହେଇଛି ସେଇଭଳିଆ। ହଁ ଆମେ ମନ୍ଦିରଟି ବାହାରେ ପହଞ୍ଚିଗଲୁ। ଦେଖୁ ଆମେ ଆସି ପହଞ୍ଚିଲା ମନ୍ଦିରରେ। ମନ୍ଦିରରେ ଗହଳି ପ୍ରବଳ। ସେଇଟା ଆମେ ଆସିଲୁ। ଏବେ ଆମର ବୁଲାବୁଲି ସରିଲା, ଆଉ ରହିଲା ଫଟୋ ଉଠେଇନି। କ୍ୟା ଭିଡ଼ିଓରେ କ'ଣ ଯିବୁ? ଭିଡ଼ିଓରେ ଫଟୋ ଉଠଉଛନ୍ତି। ଆମର ମନ୍ଦିର ବୁଲାବୁଲି ସରିଲା, ଆଉ ଗଳ୍ପ ଅଛି ସରି। ମୋ ବାଡ଼ିକି ଆଣେ କମ୍ପ୍ଲିଟ ହେଇନି, ପୁଣି ଆଉ ଥରେ ନୂଆ ହେଉଛି। ତେବେ ଆମର ଠାକୁର ଦର୍ଶନ ସରିଲା, ତେବେ ଘରକୁ ଯାଉଛୁ। ସରିଗଲା, ଚାଲିଲୁ ମନ୍ଦିରରୁ। ଆମେ ଏବେ ନହେଲେ ସେଇ ଗୋଟେ ପଟେ ସାଇଡ଼ ରଖିଦିଅ, ରଖିଦିଅ ରଖିଦିଅ କାଳୁ ଓଦା ହେଇଯିବ। କାଳୁ ମୁଁ କଥା ମାନ, ମୁଁ କୁହା ହେଲା ଜ୍ୟାକେଟ୍ ଥଣ୍ଡା ହେବ ବୋଲି ହେଲା ଏ କୁହୁଡ଼ିରେ ଏବେ ମନ୍ଦିରରୁ ବୁଲାବୁଲି କରିକି ଆସିସାରିଲୁ। ଏମାନେ ଦୁଇ ଜଣଙ୍କୁ ଭୋକ ଲାଗିଲା, ଭାଇ ଭଉଣୀ ଦୁଇ ଜଣଙ୍କୁ। ଏମାନେ ଏବେ ଜଳଖିଆ ଖାଉଛନ୍ତି, ମୁଁ ଛିଡ଼ା ହେଇଛି ଆଉ। ଆଉ
ଝୁମୁର କାଳରେ ବର୍ତ୍ତମାନେ ଜଳଖିଆ ଖାଉଛନ୍ତି, ମନ୍ଦିରରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଭୋକ ହେଇଗଲା ନା ତମମାନଙ୍କୁ, ପୁଣି ମୋତେ ଛାଡ଼ିକି ଖାଇବନି ଭକ୍ତ ଲୋକ। ଦେଖିବା ଶେଷ ହେଲା, ପାଣି ଦେଇଛନ୍ତି, ଆମେ ବି ଯିବା ଆସିଲେ ଗାଡ଼ି ଷ୍ଟାର୍ଟ କଲେ ତେବେ ଆମର ଚାଲିଲୁ। ପଡ଼ିଗଲା ତ ଏଥର କ'ଣ କହିଲ ଜ୍ୟାକେଟ୍ ଖୋଲିଲା ଯଦି 20 ଟଙ୍କା ନଲାଠୁ ଏବେ ଅଧିକ ଶୀତ ଲାଗିଲା। ତମ ଚୁଟି ଫୁଲ ମା ଆସିବା ଅପେକ୍ଷା ଏବେ ବହୁତ ଶୀତ ଲାଗିଲା। ନାଇଁ ତମେ ଜ୍ୟାକେଟ୍ ପିନ୍ଧିଲ, ପିନ୍ଧିଲ ଆଇଲା ତ କଥା ଶୀତ ଲାଗୁନଥିଲା ବୋଲି ଏଇନା କାଇଁ ପିନ୍ଧିଲ, ଠିକ ଯାଇ।